ଦୁଇ ମାସର କାର୍ଯ୍ୟକ୍ରମ ହେଉଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବିଜେପି ନାଁରେ ହେବନି, କିନ୍ତୁ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେଥିରେ ସବୁ ଗାଁକୁ ଯାଇ ଗଛ ଲଗାଇବାଠୁ ଆରମ୍ଭ କରି ଶପଥ କରିବାଠୁ ଆରମ୍ଭ କରି କାର୍ଯ୍ୟକ୍ରମ ସେନାନୀମାନଙ୍କୁ ସମ୍ମାନିତ କରିବାଠୁ ଆରମ୍ଭ ସବୁ କାର୍ଯ୍ୟ କରିବେ। 17 ତାରିଖରୁ 15 ଦିନ 2 ଅକ୍ଟୋବର ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ମଝିରେ ଦୀନଦୟାଲ ଜୟନ୍ତୀ ଏ ଅବସର ଯେଉଁ 2 ଫେଜ୍ ଅଛି 7 ଦିନ 7 ଦିନ ଏ ପୁରା କାର୍ଯ୍ୟକ୍ରମ ରହିବ। ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ, ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିବ, ଏ କାର୍ଯ୍ୟକ୍ରମ ଚାଲିବ। ପୁଣି ଏକ ବ୍ଲକ୍ ସ୍ତରରେ ଇଏ କଳସ ଯେଉଁ ମାଟି କଳସ ଇଏ ବ୍ଲକ୍ ସ୍ତରରେ 3ରୁ 13 ପର୍ଯ୍ୟନ୍ତ ଇଏ ବ୍ଲକ୍କୁ ନିଆଯିବ, ଭବ୍ୟ ଶୋଭାଯାତ୍ରା ହେବ, ଏକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଏ ମାଟିକୁ ନେଇକି ପୁଣି ରାଜ୍ୟକୁ ଭୁବନେଶ୍ୱରକୁ ଅଣାଯିବ, ଭୁବନେଶ୍ୱରରୁ ପୁଣି ଏଠୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଅକ୍ଟୋବର ମାସରେ ବ୍ଲକ୍ରେ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ବ୍ଲକ୍ ଏବଂ ଜିଲ୍ଲା ଆନ୍ଦୋଳନ ମଧ୍ୟ ତାରି ଭିତରେ ହେବ ଏବଂ ରାଜ୍ୟରେ ଆନ୍ଦୋଳନ ମଧ୍ୟ ହେବ। ଇଏ ସବୁ କମ୍ପ୍ରିହେନ୍ସିଭ ସବୁ ଆନ୍ଦୋଳନ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ତାରିଖ ସୁଦ୍ଧା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଇଏ ଯେତେ କାର୍ଯ୍ୟକ୍ରମ ମୁଁ କହିଗଲି, ଇଏ ଆନ୍ଦୋଳନ ପଞ୍ଚାୟତ ସ୍ତରରେ ହେଉଛି ଉପରକୁ ଯିବ, ମୋ ମାଟି ମୋ ଦେଶ ବ୍ଲକ୍କୁ ଯିବ, ପୁଣି ରାଜ୍ୟକୁ ଆସିବ ଏବଂ 2 ମାସରେ ଏ ପ୍ୟାକେଜ୍ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଇଏ ସବୁ କାର୍ଯ୍ୟକ୍ରମ ସେଇ ଭିତରେ ହେବ। ସାଂଗଠନିକ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସାଧାରଣ ସଭାଠୁ ଆରମ୍ଭ କରି ସମ୍ମାନିତ କରିବାଠୁ ଆରମ୍ଭ କରି ଲୋକଙ୍କ ଭିତରେ ସଚେତନତାଠୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମ 2 ମାସ ବ୍ୟାପୀ ଚାଲିବ।